ପଞ୍ଚାୟତ ନିର୍ବାଚନରେ ଅପପ୍ରଚାର ବିବାଦ, ଅପପ୍ରଚାରକୁ ନେଇ ମିଛ ସତର ଲଢ଼େଇ, ସତ ଲୁଚାଇବାକୁ ଅପପ୍ରଚାର ଶବ୍ଦକୁ ଢାଲ କଲା ଶାସକ ଦଳ। ନିର୍ବାଚନୀ ବୈତରଣୀ ପାର ହେବା ଲାଗି ବିରୋଧୀଙ୍କୁ କାଦୁଅ ଫିଙ୍ଗିଲେ ବିଜେଡି ମୁଖିଆ। ଅପପ୍ରଚାର ରୋକିବାକୁ ଦଳୀୟ ନେତାଙ୍କୁ ଦେଲେ ଗୁରୁମନ୍ତ୍ର, ଆଉ ବିରୋଧୀ ଦେଲେ ତଥ୍ୟ ପ୍ରମାଣ। ପଞ୍ଚାୟତ ନିର୍ବାଚନ କମର କଷା ଭିତରେ ପ୍ରସଙ୍ଗ ବନାମ ଅପପ୍ରଚାର ଶବ୍ଦକୁ ନେଇ ମୁହାଁମୁହିଁ ଶାସକ ବିରୋଧୀ। ଶନିବାର ବିଜେଡି ସୁପ୍ରିମୋ ବିରୋଧୀଙ୍କୁ ଆକ୍ଷେପ କରି ଅପପ୍ରଚାର ରୋକିବା ଲାଗି ଦଳୀୟ ନେତାଙ୍କୁ ଦେଇଥିବା ଗୁରୁମନ୍ତ୍ରକୁ ଜୋରଦାର କାଉଣ୍ଟର କରିଛନ୍ତି ଉଭୟ ବିଜେପି ଓ କଂଗ୍ରେସ। ପ୍ରସଙ୍ଗର ଲମ୍ବା ତାଲିକା ରଖିବା ସହ କାହାକୁ ବିଜେଡି ଅପପ୍ରଚାର କହୁଛି ବୋଲି ପ୍ରଶ୍ନ କରିଛନ୍ତି ବିରୋଧୀ। କୁନି ଝିଅ ପରି ଓ ଉଚ୍ଚଶିକ୍ଷିତା ଯୁବତୀ ମମିତା ହତ୍ୟାକାଣ୍ଡରେ ମନ୍ତ୍ରୀମାନଙ୍କ ସମ୍ପୃକ୍ତିଠୁ ନେଇ ରାଜ୍ୟର ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା, ବଢ଼ି ଚାଲିଥିବା ନାରୀ ନିର୍ଯାତନା ସହ ଗାଁ ଗାଁରେ ହେଉଥିବା ମଦ ଓ ବ୍ରାଉନ୍ ସୁଗାର ବେପାର କ'ଣ ଅପପ୍ରଚାର? ରାଜ୍ୟରେ ପ୍ରାୟ 45 ଲକ୍ଷ ପରିବାରଙ୍କ ମୁଣ୍ଡ ଉପରେ ସୁରକ୍ଷିତ ବାସଗୃହ ନାହିଁ। ଅଯୋଗ୍ୟ ଲୋକେ ହାତେଇଛନ୍ତି ପକ୍କା ଘର, ଆଉ ଏହାର ପ୍ରତିବାଦ କଲେ ମହାଙ୍ଗା ଭଳି ଡବଲ ମର୍ଡର ହେଉଛି। ଏପରିକି ହତ୍ୟା ଘଟଣାର ପ୍ରମାଣ ନଷ୍ଟ କରିବା ଲାଗି ଅଭିଯୁକ୍ତକୁ ରାସ୍ତାରୁ ହଟାଇବାକୁ ନିଜ ପାଖ ଲୋକଙ୍କ ଜରିଆରେ ଆଇନ ମନ୍ତ୍ରୀଙ୍କ ଉଦ୍ୟମ କ'ଣ ଅପପ୍ରଚାର? ଭତ୍ତା ନେଉଛନ୍ତି ଭେଣ୍ଡିଆ, ଆଉ ଗରିବ ଲୋକଙ୍କ ପାଖରେ ପହଞ୍ଚୁନି ସରକାରୀ ଯୋଜନା। ଏପରିକି ପ୍ରତି କାର୍ଯ୍ୟରେ ପିସି କାରବାର, ଏହା କ'ଣ ଅପପ୍ରଚାର? ମଣ୍ଡି ସମସ୍ୟା ଯୋଗୁଁ ପ୍ରତିବର୍ଷ ହୀନସ୍ଥା ହେଉଛନ୍ତି ଚାଷୀ। ସମବାୟ ଋଣ ନାଁରେ ଚାଷୀଙ୍କ ଟଙ୍କା ଚଳୁ କରୁଛନ୍ତି ନେତା, ମନ୍ତ୍ରୀ, ଅଧିକାରୀ, ଏହା କ'ଣ ଅପପ୍ରଚାର? ରାଜ୍ୟର ମାପ ଖଣିଜ ସମ୍ପଦ, ନଦୀ ଓ 480 କିଲୋମିଟର ସମୁଦ୍ର ତଟ ଥିବା ସତ୍ତ୍ୱେ ଓଡ଼ିଆ ପୁଅ ବାହାରେ ଦାଦନ ଖଟୁଛି, ଏହା କ'ଣ ଅପପ୍ରଚାର ବୋଲି ବିଜେଡିକୁ ପ୍ରଶ୍ନ କରିବା ସହ ସତ କ'ଣ ରାଜ୍ୟବାସୀଙ୍କ ସାମ୍ନାରେ ରଖିବା ଲାଗି ଆହ୍ୱାନ କରିଛନ୍ତି ବିରୋଧୀ। ଯାହା ଲୋକଙ୍କୁ ସତ୍ୟ ଦେଖାଯାଉଛି ସେଇଟାକୁ ଏମାନେ ଛାୟା ସରକାରମାନେ ଅପପ୍ରଚାର ବୋଲି ଭାବୁଛନ୍ତି, ତାହେଲେ ସତ୍ୟ କ'ଣ ସେମାନେ କହିବା କଥା? ଯଦି ଏସବୁ ଅପପ୍ରଚାର ତାହେଲେ ସତ୍ୟ କ'ଣ? ଏଣ୍ଟିଆର କଳାହାଣ୍ଡିରେ ଭୟଙ୍କର ରିଆକ୍ସନ ଅଛି ଜନସାଧାରଣଙ୍କର, ସେଠି ପ୍ରବଳ ଲୋକଙ୍କର ପ୍ରତିବାଦ ରହିଛି, ସେ ହୁସି ନିଶ୍ଚିତ ଭାବରେ ଉଠିବ, ସେ ଉଠିବ, ଲୋକ ଗ୍ରହଣ କରିବେ, ସେ ଇସ୍ୟୁକୁ ନେଲେ ଗ୍ରହଣ କରୁଛନ୍ତି, ଆହୁରି କରିବେ। ସେଭଳି ବିରୋଧୀ ପଚାରିଥିବା ପ୍ରଶ୍ନ ମୁତାବକ କେଉଁ ପ୍ରସଙ୍ଗକୁ ଅପପ୍ରଚାର କହୁଛି ବିଜେଡି, ଏ ବିଷୟରେ ଦଳୀୟ ନେତାଙ୍କୁ ପଚାରିବାରୁ ଗଣମାଧ୍ୟମକୁ ଏଡ଼ାଇ ଯାଇଛନ୍ତି ବିଜେଡି ବିଧାୟକ ଅତନୁ ସବ୍ୟସାଚୀ ନାୟକ। ଆମେ ବିଜୁ ଜନତା ଦଳର ଯେଉଁ ସୈନିକ କର୍ମୀମାନେ ଅଛୁ, ନିଶ୍ଚିତ ଭାବରେ ଅପପ୍ରଚାରକୁ ରୋକିବୁ ଏବଂ ଠିକଣା ଜିନିଷ ଲୋକଙ୍କ ପାଖରେ ପହଞ୍ଚାଇବୁ। ତେବେ ପ୍ରସଙ୍ଗ ନା ଅପପ୍ରଚାର, କାହାକୁ ଗ୍ରହଣ କରୁଛନ୍ତି ସାଧାରଣ ଜନତା, ତାହା ନିର୍ବାଚନ ଫଳାଫଳ ହିଁ କହିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ୍ ସୁମନ୍ତଙ୍କ ସହ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।